ଡେରି ହେଲେ ସାରେ ବାହାରେ ଆଣ୍ଠେଇ ଦଉଛନ୍ତି। ମାଇ, ମାଇ, ଆରେ ଡାଙ୍ଗ, ଆରେ କଣ ହେଲା ମାଇଙ୍କର? ମାଇ କଣ ବେହୋସ ହେଇଗଲେ? ସାରେ, ମୋ ସାବିରାଣୀକି ଭଲ କରିଦିଅନ୍ତୁ। ତାର କି ରୋଗ ହେଇଛି? ତାଙ୍କର କିଛି ରୋଗ ହେଇନି, ସେ ମା ହବାକୁ ଯାଉଛନ୍ତି। ସାର୍, ସତ କହୁଛନ୍ତି? ଯାହା ହଉ, ଭଲ ଖୁସି ଖବରଟା ଦେଲେ। ତା ମାନେ ନଟିଆ ଭାଇ ପରି ମୁଁ ବି ବଡ ଭାଇ ହେଇଗଲି। ହେ, ହେ। ଆରେ, ମାମୁଁ ବୋଧେ ଆଜି ରୋଷେଇ କରିଛନ୍ତି। ତରକାରୀଟା ଭଲ ହେଇଥିବ। ଚାଲେ ଚାଲେ, ଗଳେଇକି ଖାଇଦବା। ଛି, ଏ ହେ, ମୁଁ ଏ ତରକାରୀ ଜମା ଖାଇବିନି। ଏଥିରେ ଲୁଣ ପଡିନି କି ପରିବା ଗୁଡା ଜମା ସିଝିନି। ମୁଁ ଏ ତରକାରୀ ଖାଇବିନି। ଆରେ ରେ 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 ରେ, ଭାତ ଥାଳି ବାଢି ଦେଇ ଦିଟା ଯାକ କୁଆଡେ ଘର ଖୋଲି ପଳେଇ ଯାଉଛ? ଆଁ? ମୁଁ ରାତି ପାଇଁ ରାନ୍ଧିଥିଲି ରେ ବାପା। ଏଇ, ଏ କୁକୁରକୁ କଣ ଖାଇବା ଗଧେଇଲ ନା କଣ ବା? ବୋଉଲୋ, ଭାରି କଷ୍ଟ ହଉଛି। ମୁଁ ଆଉ ସହିପାରୁନି। ମୋ ବୋଉକୁ ଡାକ୍ତରଖାନା ନେଇଯାଅ। ବାପା ତ ଫୋନ ଉଠଉନାହାନ୍ତି। ନେଇଯାଅ, ମୋ ବୋଉର କଣ ହଉଛି? ହେ ଭଗବାନ, ଏତେ ଜୋରରେ ବର୍ଷା ହଉଛି, ନେଟୱାର୍କ ପାଉନି ବୋଧେ। ଆଉ କାକିକୁ ମେଡିକାଲ ନେବାକୁ ପଡିବ। କଣ କରିବା? ଏ କଣ ହେଲା ସାବିର? ସାବି! ସମସ୍ତଙ୍କର ବାହାଘର ଦିନ ବାଇଗଣ ରହିବାକୁ ମନେ ପଡିଲା। କାଲି ଠାରୁ କିଣିଥିଲେ ହେଇନଥାନ୍ତା? ମୁଁ ତ ଗାଁରେ କେତେ ଛୋଟ ପିଲାଙ୍କ 21 ଦେଖିଛି, କାହିଁ ତ କେହି କାନ୍ଦୁ ନଥିଲେ। ତୁ ବୋଧେ ମଝିରେ ମଝିରେ ମୋ ଭାଇକୁ ଚୁମୁଟି ଦଉଛୁ। କଣ କହିଲୁ ରେ ଗଣ୍ଡା ବାଳୁଙ୍ଗା? ଆଁ? ମୁଁ ଚିମୁଟିକି କନ୍ଦଉଛି? ଆ ବୁଢୀ, ଆମ ମୁଣ୍ଡରେ କ୍ଷୀର ଗୁଡା ଢାଳିଦେଲା। କେତେ ସଖରେ ମଣିଷ ଟିକେ ନୂଆ ଡ୍ରେସ ପିନ୍ଧିଦେଲା। ଗିଫ୍ଟ ସବୁ ଢାଙ୍ଗ ଘର ଖଟ ତଳେ ରଖିଦିଅ। ସନ୍ଧ୍ୟା ବେଳକୁ ପୁଣି କାହିଁକି ଆଣିବା? ହଁ, ସେଇଆ କରିବା। ଆମର ସମସ୍ତଙ୍କର ନାଁ ଲେଖା ହେଇଛି, ବାଉଳା ହବନି ଆଉ। ଓହୋ, ଆଚ୍ଛା, ଇଏ ସବୁ ଗିଫ୍ଟ କୁନି ପୁଅ ପାଇଁ ଗାଁ ପିଲାମାନେ ନାଁ ଲେଖି ଏଠି ରଖିଛନ୍ତି ନାଇଁ? ସନ୍ଧ୍ୟା ବେଳେ ଭୋଜି ଖାଇବାକୁ ଆସି ପୁଅକୁ ଦେବେ। ଆଉ ମୋ ମୁଣ୍ଡରେ କ୍ଷୀର ଢାଳିଲା ବେଳେ ସମସ୍ତେ ଯେମିତି ହେ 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 ହସୁଥିଲେ, ଏବେ ସମସ୍ତେ ମଜାଟା ପାଇବେ।